ଭାରତ ଖେଳିବ ସିଧା ଫାଇନାଲ୍। କଥାଟି ଅଡ଼ୁଆ ଲାଗିଲେ ବି ସତ। ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲ୍ ମ୍ୟାଚ୍ ନ ଖେଳି ଭାରତ ଖେଳିବ ସିଧା ବିଶ୍ୱକପ୍ ଫାଇନାଲ୍। ସୁପର ଏଇଟ୍ର ଶେଷ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇବା ସହ ଦିନିକିଆ ବିଶ୍ୱକପ୍ର ବଦଲା ନେଇଛି। ଟି ଟ୍ୱେଣ୍ଟିରେ ପ୍ରବେଶ କରିଛି ସେମିଫାଇନାଲ୍ରେ। ଜୁନ୍ 27ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ୍ ଇଂଲଣ୍ଡ ମଧ୍ୟରେ ଖେଳାଯିବ ସେମିଫାଇନାଲ୍ ମ୍ୟାଚ୍। ସେହି ମ୍ୟାଚ୍ ନ ଖେଳି ଭାରତ ମଧ୍ୟ ହାତେଇବ ଫାଇନାଲ୍ ଟିକେଟ୍। ଆଇସିସିର ନିୟମ ଅନୁସାରେ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ ତେବେ ଟିମ୍ ଇଣ୍ଡିଆ ସିଧାସଳଖ ପ୍ରବେଶ କରିବ ଫାଇନାଲ୍ରେ। ସେମିଫାଇନାଲ୍ରେ ବର୍ଷା ହେଲେ ମଧ୍ୟ ଭାରତକୁ ଫାଇନାଲ୍ ଯିବାକୁ କେହି ଅଟକାଇ ପାରିବେନି। ଏଥର ବର୍ଷା ହେବ ଭାରତ ପାଇଁ ବେଶ୍ ଶୁଭଙ୍କର। ମ୍ୟାଚ୍ ନ ଖେଳିପାରିଲେ ମଧ୍ୟ ଭାରତ ଫାଇନାଲ୍କୁ ପ୍ରବେଶ କରିବାର ସୁଯୋଗ ରହିଛି। ବର୍ଷା ହୋଇ ଯଦି ଖେଳ ବନ୍ଦ ରୁହେ ତେବେ ଭାରତ ସିଧା ଫାଇନାଲ୍ରେ ପ୍ରବେଶ କରିବ, କାରଣ ଭାରତ ପଏଣ୍ଟ ଟେବୁଲ୍ରେ 6 ପଏଣ୍ଟ ସହ ଶୀର୍ଷରେ ରହିଛି। 2022 ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଇଂଲଣ୍ଡ 10 ୱିକେଟ୍ରେ ଭାରତକୁ ସେମିଫାଇନାଲ୍ରେ ପରାସ୍ତ କରିବା ସହ ଫାଇନାଲ୍ରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଥିଲା। ତେବେ ଭାରତ ଇଂଲଣ୍ଡ ବିପକ୍ଷରେ ସେମି ମ୍ୟାଚ୍ ଜିତି ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ରୋହିତ ସେନା। 27ରେ ପ୍ରଥମ ସେମିଫାଇନାଲ୍ରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମୁହାଁମୁହିଁ ହେବାକୁ ଥିବାବେଳେ ଦ୍ୱିତୀୟ ସେମିରେ ଭାରତକୁ ଭେଟିବ ଇଂଲଣ୍ଡ। ହିଟ୍ମ୍ୟାନ୍ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଥିବାବେଳେ ଭାରତ 10 ବର୍ଷ ହେଲା ଆଇସିସି ଟ୍ରଫି ଜିତିନଥିବାବେଳେ ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫି ଧରିତଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ୍ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।